ବାଇକ୍ରେ ହେଲମେଟ୍ ନ ପିନ୍ଧି ଯାତ୍ରା କଲେ ବାତିଲ ହେବ ଡିଏଲ୍। ଚାଳକଙ୍କ ସହିତ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ, ଟ୍ୱିଟ୍ କରି ସୂଚନା ଦେଲା ଏସ୍ଟିଏ। ଶେଷ ହେଲା ପାଠକ ବାପ ପୁଅଙ୍କ ତିନି ଦିନିଆ ରିମାଣ୍ଡ ଅବଧି, କୋର୍ଟରେ କରାଗଲା ହାଜର, ପରେ ପଠାଗଲା ଜେଲ୍। ସେପଟେ ଆମ ବିରୋଧରେ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଲେ ବାପା ଅଭୟ କାନ୍ତ। ସ୍ୱଚ୍ଛତା ସର୍ବେକ୍ଷଣ ଗ୍ରାଫରେ ଖସୁଛି ଭୁବନେଶ୍ୱର, ଚିନ୍ତାରେ ବିଏମ୍ସି, ଅଳିଆ ଉଠାଇବା ପାଇଁ କରିବାକୁ ପଡ଼ିବନି ଫୋନ, ଫଟୋ ଓ ଆଡ୍ରେସ୍ ଦେଲେ ଆସିବେ ବିଏମ୍ସି କର୍ମଚାରୀ, ସହାୟତା କରିବ ମହୁଆ। ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ ହତ୍ୟାକାଣ୍ଡ ଘଟଣା, ଜୋର ଧରିଲା ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦଳରୁ ବହିଷ୍କାର ଦାବି, ଶନିବାର ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ, ଆସନ୍ତା 14ରେ ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ବିରୋଧରେ କରୋନା ଯୋଦ୍ଧାଙ୍କ ରଣହୁଙ୍କାର, ଦୀର୍ଘ 8 ଦିନ ଧରି ଜାରି ରହିଛି ଆନ୍ଦୋଳନ, କାମ ସରିବା ଛଟେଇ କଲେ ସରକାର, ସ୍ଥାୟୀ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଦେବାକୁ ଧମକ। କୁନି ପିଲାଙ୍କ ପାଠପଢ଼ାକୁ ନେଇ ଅଭିନବ ପ୍ରୟାସ, ଗଛ ତଳେ ଚାଲିଛି ପାଠପଢ଼ା, ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ରଖିଛନ୍ତି ଲକ୍ଷ୍ୟ, ପିଲାଙ୍କ ଦୁଃଖ ଦେଖିପାରିନଥିଲା ଅଭିକ୍ଷା ଟ୍ରଷ୍ଟ।